ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Nayak Lopa ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ମିନି ବ୍ଲଗ୍। ତ ଦେଖନ୍ତୁ, ମୁଁ ଏଠି ବିରି ଛଡ଼ଉଛି। ତ କାରଣ ଆପଣ ଆଗକୁ ଦେଖିଲେ ଭିଡ଼ିଓରେ ଜାଣିପାରିବେ ମୁଁ କ'ଣ ପାଇଁ ବିରି ଛଡ଼ଉଛି। ତ ମୋ ମାଆକୁ ଏଠି ଟିକେ ହେଲ୍ପ କରୁଛି। ମୋ ମା ବହୁତ କାମ କରୁଛି, ଯେହେତୁ ମୋ ଭଉଣୀ ବାହାଘର ପାଇଁ, ଭଉଣୀ ବାହାଘର ଆଗକୁ ଅଛି। ତ ମୋ ମା ଏଠି ବିରି ବାଟି ଦେଇଛି। ତ ସନ୍ଧ୍ୟାବେଳେ ଆସିଥିଲେ ମାନେ ମିଠା କାରିଗର ଯେଉଁ ଆସିଥିଲେ, ଏଠି ଆମର ରସଗୋଲା ବନା ହେବା ପାଇଁ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ଏଠି ରସଗୋଲା ବନା ହେଇଗଲା। ତ କାରଣ କାଲି ମୋ ଭଉଣୀର ନିର୍ବନ୍ଧ ଅଛି ଆଉ ଏଠି ବେସନରେ କିଛି ଲଡ଼ୁ ବାଡ଼ାଯିବ। ତ ଦହିବରା, ମୁଁ ରାତିରେ ଶୋଇପଡ଼ିଥିଲି, ମାନେ ଯେହେତୁ ଲେଟ୍ ହେଇଗଲା, 12ଟା ହେଇଗଲା, ମୁଁ ଶୋଇପଡ଼ିଥିଲି। ତ ସକାଳୁ ଉଠି ଦେଖିଲା ବେଳକୁ ଲଡ଼ୁ, ଦହିବରା ଆମର ତିଆରି ହେବାର ଥିଲା, ଦହିବରା ଆଉ ରସଗୋଲା ପୁରା ରେଡ଼ି ହେଇଯାଇଛି। ତ ଆଜି ମୋ ଭଉଣୀର ନିର୍ବନ୍ଧ, ତ ଚାଲନ୍ତୁ ଯିବା, ତାକୁ ସଜେଇ ଦେବା। ତ କହିବି, ଗୋଟେ ଝିଅ ଜୀବନରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ପ୍ରତ୍ୟେକ ଝିଅ ଜୀବନରେ ଏଇଟା ଆସିଥାଏ। ଆଉ ଇଏ ମୋର ସାନ ଭଉଣୀ, ଗେଲି ଭଉଣୀ। ତ ଚାଲନ୍ତୁ, ସେ ଆମକୁ ଛାଡ଼ି ପଳେଇଯିବ। ଯେତିକି ଏକ୍ସାଇଟମେଣ୍ଟ ଅଛି, ସେତିକି ବି ଦୁଃଖ ଲାଗୁଛି। ଆଉ ଚାଲନ୍ତୁ, ସଜ ହେଇ ସେ ତାର ସେପଟେ ସଜ ହଉ ଆଉ ମୁଁ ତ ଏପଟେ ମୋର ମିଠା ବାଣ୍ଟିବାରେ ବ୍ୟସ୍ତ, ଯେହେତୁ କୁଣିଆ ଆସିଲେଣି। ତ କୁଣିଆ ମାନେ ଖାଇ ପିଇ ସାରିକି କହିଲେଣି, ଚିତ୍କାର କଲେଣି, ପେଟ ଥଣ୍ଡା ହେଲା ପରେ ଝିଅକୁ ଆଣ, ଆମେ ମୁଦି ପିନ୍ଧେଇବୁ। ତ ଯେହେତୁ ସେମାନେ ଡକରା ଆସିଲା, ତ ଝିଅ ଯାଇକି ବସିଲା। ତ ଏଇ ଦେଖନ୍ତୁ, ସେମାନେ ଏଠି ବସିକି ଝିଅକୁ ମୁଦି ପିନ୍ଧା କାର୍ଯ୍ୟକ୍ରମ ସରିଗଲା। ଏଇ ଦେଖନ୍ତୁ, ଏଇ ମୋ ଭଉଣୀକି ଏଇ ମୁଦିଟା ମିଳିଛି, ବହୁତ ସୁନ୍ଦର ଲାଗୁଛି। ତ ତାପରେ ଆମର ପୁଅ ଘରକୁ ଯିବାର କାର୍ଯ୍ୟକ୍ରମ ଆସିଥିଲା, ଯେହେତୁ ଏଠି ବାରିକ ବସିଥିଲେ, କ'ଣ ସବୁ ଯାଏ, ସବୁ ପୁଅ ଘରେ ନିର୍ବନ୍ଧ ହେବ। ତ ଏଠି ଆମର ଆମ ଘରୁ ପୁଅ ଘରକୁ ଯାଉଛନ୍ତି। ତ ଏଠି ପୁରା ରେଡ଼ି ସେମାନେ। ଆମ ଘରୁ ଆସି ଝିଅକୁ ମୁଦି ପିନ୍ଧିକି ପଳେଇଗଲା ପରେ ତ ଆମେ ଯାଇଥିଲୁ ତା ପରେ ପରେ। ତ ସେଠି ପୁଅ ଘର ମନ୍ଦିରରେ ନିର୍ବନ୍ଧ କାର୍ଯ୍ୟକ୍ରମ ହେଲା। ତ ଏଠି ସରିଗଲା ପରେ ମୋ ସ୍ୱାମୀ ଯେହେତୁ ଆଜି ଆସିଥିଲେ, ପଳେଇଯିବେ, ତାଙ୍କ କାମରେ ତ ରହିପାରିବେନି। ତ ଆମ ବାଡ଼ିରେ ଥିବା ରଜନୀଗନ୍ଧା ଫୁଲଟାକୁ ମୁଁ ନେଇ ତାଙ୍କ ନାକରେ ଗେଞ୍ଜିକି ଶୁଙ୍ଘେଇଥିଲି। ଫୁଲଟା ଦେଇଥିଲି ମୁଁ ଏଇଥିପାଇଁ, କାରଣ ମୋର ଆଗକୁ ଆନିଭର୍ସରୀ ଆସୁଛି। କାରଣ ସିଏ ତ ସେଦିନ ଆସିପାରିବେନି, ବହୁତ ଦୁଃଖରେ ମୋତେ କହିବାକୁ ପଡ଼ୁଛି। ଆଉ ଫୁଲଟାକୁ ମୁଁ ଦେଇଦେଲି ତାଙ୍କୁ ଆଗୁଆ ଗିଫ୍ଟ। ଫୁଲଟାକୁ ବି ସେ ବହୁତ ଯତ୍ନରେ କ'ଣ ସେଠି କାଖରେ ପୁରେଇଲେଣି ନେବେ ବୋଲି। ମୁଁ କହିଲି, କାଖରେ ପୁରାଅନି, ପକେଟରେ ପୁରେଇକି ନିଅ। ପକେଟରେ ପଇସାଟା ବି ବାସ୍ନା ହେବ ଆଉ ତୁମେ ପକେଟରୁ ଯେତେବେଳେ ଦେଖିବ, ଯେତେବେଳେ ପ୍ୟାଣ୍ଟ ସଫା କରିବ, ଫୁଲଟା ପାଇଲେ ମୋ କଥା ମନେ ପଡ଼ିବ, ମୋ ସ୍ତ୍ରୀ ମୋତେ ରଜନୀଗନ୍ଧା ଫୁଲଟା ଦେଇଥିଲା ବୋଲି। ତ ତାପରେ ସେ ଯେହେତୁ ମିଠାଟାକୁ ଭଲ ପାଆନ୍ତି, ମୁଁ ସେ ମିଠାଟାକୁ ନେଇ ତାଙ୍କ ପାଟିରେ ଗେବି ଦେଲି। ମୁଁ କହିଲି, ଏଇଟା ନିଅ ଆଗୁଆ ଆନିଭର୍ସରୀ ପାଇଁ, ଏଇଟା ମୁଁ ତୁମକୁ ଖୁଏଇକି ବିଦା କଲି। ତମେ ଯାଅ, ମୁହଁ ମିଠା କରି ଗଲେ ତମର ଯାତ୍ରାଟା ଭଲ ହେବ ଆଉ ରଜନୀଗନ୍ଧା ଫୁଲ ବାଟ ଯାକ ଶୁଙ୍ଘି ଶୁଙ୍ଘିକା ଯିବ। ସାଙ୍ଗମାନେ, ମୁଁ ଏଇଠି ମୋ ମିନି ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛି। ତ ମୁଁ ତ ମିଠା ଖାଇ ଘରକୁ ଗଲି। ଆପଣମାନେ ନିହାତି ସବସ୍କ୍ରାଇବ୍ କରିକି ଯିବେ, ଯେଉଁଟାକି ମୋ ମନ ଖୁସି ହେବ। ରହିଲି, ଜୟ ଜଗନ୍ନାଥ।